ନାମାଙ୍କନର ପଞ୍ଚମ ଦିନରେ ବିଜେଡ଼ି ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ନାମାଙ୍କନ ପତ୍ର ଦାଖଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ନିର୍ବାଚନୀ କାର୍ଯ୍ୟାଳୟରେ ଆଜି ନାମାଙ୍କନର ପଞ୍ଚମ ଦିନରେ ବିଜେଡ଼ି ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏହି ଅବସରରେ ବିଜେଡ଼ି ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାର କରି ହାଇଟେକ୍ ପ୍ଲାଜାଠାରୁ ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବିଜେଡ଼ି ପକ୍ଷରୁ ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦଣ୍ଡାସି ଖଣ୍ଡୁଆଳ ନିଜ ସମର୍ଥକଙ୍କ ସହ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ଏହି ଦୁଇ ନେତା ନିଜ ନିଜ ଅଞ୍ଚଳର ବିକାଶ ଦିଗରେ କାମ କରିବା ନେଇ ନିଜ ବିଚାର ରଖିଥିଲେ। ଆଜି ଆପଣ ଯୁକ୍ତିଙ୍କର ଖୁସିର ଲହରୀ ପୁରା ବହିଯାଇଛି ପାଳାଖେଣ୍ଡବାସୀମାନଙ୍କ ଭିତରେ, ପାଳାଖେଣ୍ଡ ସହରରେ ଯେଉଁ ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଯେଉଁ ଆସିଛନ୍ତି, ଏଇଟା ମୋ ପାଇଁ ଗୋଟେ ଖାସ୍ କିନା ଗୋଟେ ମୁହୂର୍ତ୍ତପୂର୍ଣ୍ଣ ଦିନ। ଆଜି ମୋ ପାଇଁ ଗୋଟେ ଏଇଟା ଗୋଟେ ସ୍ମୃତିର ଦିନ, ଏ ଦିନଟା ମୁଁ କେବେ ଭୁଲିପାରିବିନି। ଆଗାମୀ ଦିନରେ ମୋତେ ଯେଉଁ ସୁଦୃଢ଼ କରିଛନ୍ତି, ମୋର ମନୋବଳଟା ଗୌରୀ ସୁଦୃଢ଼ ହେଇଛି, ମୁଁ ନିରନ୍ତର ଲୋକଙ୍କ ସେବାରେ ରହିବା ପାଇଁ ଆଜି ମୁଁ ସଂକଳ୍ପବଦ୍ଧ ହୋଇଛି। ଯେହେତୁ ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବାରମ୍ବାର ଆମେ ଦାବି କରିକି ଆସୁଥିଲୁ ଯେ ଚାଷୀ ପିଲାକୁ ଗୋଟେ ମାସକୁ ସୁରକ୍ଷା ଭତ୍ତା 5,000 ଏବଂ ବୁଢ଼ାବୁଢ଼ୀ ଭତ୍ତା 3,000 ବାରମ୍ବାର ଏ ଦାବି କଲା ସତ୍ତ୍ୱେ ଆମର ଦାବି କି ପୂରଣ କଲେ ନା। ତେଣୁକରି ଆମେ ଭୁବନେଶ୍ୱର ବାରମ୍ବାର ଆନ୍ଦୋଳନ କରୁଥିଲୁ, ଆମକୁ ସରକାର ଆମକୁ ସବୁବେଳେ ଆରେଷ୍ଟ କରୁଥିଲେ। ଯେତେବେଳେ ଯିବୁ ବିଧାନସଭାକୁ ସେମାନେ ଆମକୁ 144 ଦ୍ୱାରା ଇଏ କରିକି ଆରେଷ୍ଟ କରୁଥିଲେ। ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ସେବା ଚାଷୀ ଆମେ ଏକଜୁଟ ହେବା, ଯେ ଆମେ ବିଧାନସଭା ଯିବା। ଏଥର କିଛି ନା ଆମେ ବିଜେଡ଼ି ବିଜେପି କଂଗ୍ରେସ ନହୋଇ ଆମେ ନିଜେ ଚାଷୀ ସରକାର ଗଠନ କରିବୁ, ଚାଷୀ ସରକାର ନିଜେ ଆମେ ଆଇନ କରିବୁ, ସେହି ବିଷୟକୁ ନେଇକି ଆମେ ଆଜି ନୂଆ ପଦକ୍ଷେପ ନେଇଛୁ। ଏହି ପରିପ୍ରେକ୍ଷୀରେ ଦୁଇ ଦଳର ବହୁ ବରିଷ୍ଠ ନେତାଙ୍କ ସହ କର୍ମୀମାନେ ଉପସ୍ଥିତ ଥିଲେ।